ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଜୁଗ୍ନୁ ଲାଇଫଷ୍ଟାଇଲ୍। ଆପଣମାନେ ଏବେ ଦେଖୁଥିବେ, ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସକାଳର ଦୃଶ୍ୟ। ଆଉ ଯେହେତୁ ଆମ ମା ପୁଅଙ୍କୁ ପ୍ରବଳ ଥଣ୍ଡା ହେଇଥିଲା ଆଉ ପୁଅକୁ ଜ୍ୱର ବି ହେଇଯାଇଥିଲା, ସେଥିପାଇଁ ଆମେ ପାହାନ୍ତାରୁ ଯାଇପାରିନଥିଲୁ, ତ ସକାଳୁ ଗଲୁ। ଆଉ ଇଏ ହେଉଛି ଆମର ଗ୍ରାମର ଇଷ୍ଟ ଦେବଙ୍କ ମନ୍ଦିର, ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ, ଯିଏକି ପ୍ରତ୍ୟକ୍ଷ ଆଉ ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରଖ୍ୟାତ ମଧ୍ୟ। ସନ୍ତାନ ପ୍ରାପ୍ତି ନିମନ୍ତେ ବହୁତ ଲୋକ ଆସିକି ମାନସିକ କରନ୍ତି ମହାଦେବଙ୍କ ମନ୍ଦିରରେ, କପିଳେଶ୍ୱର ମହାଦେବଙ୍କ ମନ୍ଦିରରେ। ଆଉ ସନ୍ତାନ ପ୍ରାପ୍ତି କହିବାର ଅର୍ଥ ହେଉଛି ପୁତ୍ର ସନ୍ତାନ। ପ୍ରାୟତଃ ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ। ଗୁଗୁଲୁ 1 ଆଉ ଗୁଗୁଲୁ 2 ଦୁଇ ଜଣଙ୍କୁ ନାନୀ ଆଉ ମୁଁ ସାଙ୍ଗରେ ନେଇକି ପଳେଇ ଆସିଲୁ ସିନା, ଦୁଇ ଜଣଙ୍କୁ ଜଗିବା ହେଲା ବହୁତ କଷ୍ଟ। ନାନୀ ଭୋଗ ନେଇକି ଗଲେ ଭିତରକୁ ପୂଜା କରିବା ପାଇଁ, ଦୁଇ ଜଣଙ୍କୁ ମୁଁ ଧରିକିରି ଏଇଠି ବସିଛି। ଆଉ ଦୁଇ ଜଣଙ୍କୁ ତ ଜଗିବା ପାଇଁ ପଡ଼ିବ ନା, ନହେଲେ ଏପଟ ସେପଟ ବହୁତ ଲୋକ ମନ୍ଦିରକୁ ଆସିଛନ୍ତି, କେଉଁ ପଟକୁ ପଳେଇବେ ଯଦି ପୁଣି ଅସୁବିଧା। ପୋଖରୀ ବି ଅଛି, କୂଅ ବି ଅଛି। ନାନୀ ଏଇଠି ମନ୍ଦିର ଚାରିପଟରେ ପରିକ୍ରମା କରିବା ଭିତରେ ମୁଁ ମନ୍ଦିର ଚାରିପଟେ କ'ଣ କ'ଣ ସବୁ ଅଛି ସବୁ ଦେଖେଇ ଦେଉଛି। ପିଲା ଦୁଇ ଜଣ ତ ପୁରା ଖେଳିବାରେ ମସ୍ତ, ତାଙ୍କୁ ବି ଟିକେ ନଜର ରଖିବାକୁ ପଡ଼ୁଛି। ଆଉ ମୋ ପୁଅ କହିଲା, ମୁଁ ଆଗ କଦଳୀ ଗୋଟେ ଖାଇଦେବି। ଆଉ ଏଇଠି ଦେଖିଦିଅନ୍ତୁ, ମହାବୀରଙ୍କ ମନ୍ଦିର ଅଛି ଆଉ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ସେପଟ ରୋଷଶାଳା, ଏଇଟା ହେଲା ଆମର ଯଜ୍ଞଶାଳା। ଏଇଠି ଆମର ତ୍ରିଶକ୍ତି ଅଛନ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଉ ଏଇଟା ହେଉଛି ସାମ୍ନା ପଟ ପୋଖରୀ ଅଛି, ସେଇଠି ସମସ୍ତେ ଡଙ୍ଗା ଛାଡ଼ିବା ପାଇଁ ଆସିଥିଲେ। ଆଉ ଏମିତି ମନ୍ଦିର ଚାରିପଟଟା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଆମ ଯେମିତି ପ୍ରତ୍ୟେକ ବର୍ଷ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଆମର ମଧ୍ୟ ଏଇଠି କପିଳେଶ୍ୱର ମହାଦେବଙ୍କର ଅଶୋକାଷ୍ଟମୀ ରଥଯାତ୍ରା ହୋଇଥାଏ। ତ ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରିଦେବେ।